ଅଧିକରଣରେ ବଡ଼ ଘୋଟାଲା, କୋଟି କୋଟି ଟଙ୍କା ଚଳୁ। ଫୁଲବାଣୀ ରେଞ୍ଜ ଅଧୀନସ୍ଥ କଦ୍ରିଙ୍ଗିଆ ପଞ୍ଚାୟତର ପାଲଚି ଠାରୁ ଗାଡ଼ିପଦର ପର୍ଯ୍ୟନ୍ତ ପଥପ୍ରାନ୍ତ ବନୀକରଣରେ ହୋଇଥିଲା, କିନ୍ତୁ ଗୋଟିଏ ହେଲେ ଗଛ ବଞ୍ଚିନାହିଁ। 2020-21 ଆର୍ଥିକ ବର୍ଷରେ ଫୁଲବାଣୀ ରେଞ୍ଜ ଅଧୀନସ୍ଥ କଦ୍ରିଙ୍ଗିଆ ପଞ୍ଚାୟତର ପାଲଚି ଠାରୁ ଗାଡ଼ିପଦର ପର୍ଯ୍ୟନ୍ତ ପଥପ୍ରାନ୍ତ ବନୀକରଣ ପାଇଁ ମନରେଗା ଯୋଜନାରେ 6,38,618 ଟଙ୍କା ବ୍ୟୟ ଅଟକଳରେ ବୃକ୍ଷରୋପଣ କରାଯାଇଥିଲା। ଚାରା ଲଗାଯିବା ସହିତ ତାର ଜାଲି ମଧ୍ୟ ବେଢ଼ା ଯାଇଥିଲା। ମାତ୍ର 6 ମାସ ମଧ୍ୟରେ ଚାରା ତ ଚାରା, ତାର ଜାଲି ମଧ୍ୟ ଦେଖିବାକୁ ମିଳୁନାହିଁ। ଜଙ୍ଗଲ ବିଭାଗର ଅନେକ କର୍ମଚାରୀଙ୍କର ସ୍ୱେଚ୍ଛାଚାରିତା, ମନମୁଖୀ ଶାସନ ଏବଂ ଲାଭଖୋର ଦୁର୍ନୀତିଖୋର ମନୋବୃତ୍ତି ଯୋଗୁଁ ଜଙ୍ଗଲରେ ଗଛ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଏହାଠାରୁ ବଡ଼ି ଦୁର୍ଭାଗ୍ୟର କଥା ଆଉ କିଛି କୁହାଯାଇ ନପାରେ। ଆପଣ ଜଙ୍ଗଲ ଭିତରକୁ ଯେଉଁଠିକି ଯିବେ ଦେଖିବେ, କୌଣସି ଜାଗାରେ ପ୍ରତ୍ୟେକ ଜାଗାରେ ଜଙ୍ଗଲ କଟା ଚାଲିଛି। କନ୍ଧମାଳ ଜିଲ୍ଲାରେ ଜଙ୍ଗଲ ସଂରକ୍ଷଣ କଲେ ଯଥେଷ୍ଟ ହେବା କଥା, କିନ୍ତୁ ଏଠାରେ କୋଟି କୋଟି ଟଙ୍କାର ଜଙ୍ଗଲରେ ବୃକ୍ଷରୋପଣ କରାଯାଉଛି। ପଥପ୍ରାନ୍ତ ବୃକ୍ଷରୋପଣ ନାଁରେ ଏଠି କେବଳ ଅର୍ଥ ଆତ୍ମସାତ କରାଯାଉଛି, ଯାହାର ବିଧିବଦ୍ଧ ତଦନ୍ତ ହେବା ଆବଶ୍ୟକ। ଗଛ ତ ବର୍ତ୍ତମାନ କିଛି ନାହିଁ କହିଲେ ଚଳେ, ଯେଉଁଗୁଡ଼ାକ ଅଛି ସେ ଗଛର ଅବସ୍ଥା ନାହିଁ, ତା'ର ଯତ୍ନ ନେଉନାହାନ୍ତି କେଉଁ ଡିପାର୍ଟମେଣ୍ଟ। RD ନା ଫରେଷ୍ଟ ବାଲା ଲଗେଇଥିଲେ, ଆମେ ତ ଜାଣିନୁ, ଶୁଣିବା କଥା ଫରେଷ୍ଟ ବାଲା ଲଗେଇଛନ୍ତି ବୋଲି, କିନ୍ତୁ ତା ରକ୍ଷଣାବେକ୍ଷଣ ଅଭାବରୁ ଆଉ ଗଛ ନାହିଁ। କାମା ମଝିରେ ମଝିରେ ଗୋଟେ ଗୋଟେ ଅଛି, ଆଉ ତାର ଜାଲି ବି ନାହିଁ, ମେଣ୍ଟେନାନ୍ସ କରିନାହାନ୍ତି। ତେଣୁ ସେ ଏଇ ଯେଉଁ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ଯେଉଁ ବରବାଦ ହେଉଛି, ସେଥିପ୍ରତି ସେ ଫରେଷ୍ଟ ଡିପାର୍ଟମେଣ୍ଟ ଦୃଷ୍ଟି ଦିଅନ୍ତୁ, ଆଉ ଉଭୟ ବର୍ଷର ଗଛ ଟିକେ ଆଉ ଥରେ ପୁଣି ଲଗାନ୍ତି, ସେ ଯତ୍ନ ନେଲେ ଠିକ୍ ହେବ। ଫୁଲବାଣୀ ବନଖଣ୍ଡ ଅଧିକାରୀ କାର୍ଯ୍ୟାଳୟ ତଥ୍ୟ ଅନୁଯାୟୀ 2020-21 ଆର୍ଥିକ ବର୍ଷରେ ଫୁଲବାଣୀ ବନଖଣ୍ଡ ଅଞ୍ଚଳରେ ମନରେଗା ଯୋଜନାରେ 1205 ହେକ୍ଟର ଜଙ୍ଗଲ ଜମିରେ ବୃକ୍ଷରୋପଣ ବାବଦକୁ 1,68,84,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 110 RM ପଥପ୍ରାନ୍ତ ବନୀକରଣ ପାଇଁ 77.98 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। କମ୍ପା ପାଣ୍ଠିରୁ 2,595 ହେକ୍ଟର ଜମିରେ 325 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। 2021-22 ଆର୍ଥିକ ବର୍ଷରେ IGC ଯୋଜନାରେ ଫୁଲବାଣୀ ବନଖଣ୍ଡରେ 140 ହେକ୍ଟର ଜମିରେ 37.62 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ସେହିଭଳି 2019-20 ଆର୍ଥିକ ବର୍ଷରେ ମନରେଗା ଯୋଜନାରେ 152 ହେକ୍ଟର ଜଙ୍ଗଲ ଜମିରେ 80.99 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 77 RKM ପଥପ୍ରାନ୍ତ ବନୀକରଣ ପାଇଁ 36.17 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। କମ୍ପା ପାଣ୍ଠିରୁ 780 ହେକ୍ଟର ଜଙ୍ଗଲ ଜମିରେ ବୃକ୍ଷରୋପଣ ବାବଦରେ 1,73,28,000 ଟଙ୍କା ଖର୍ଚ୍ଚ ହୋଇଛି। ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଗ୍ରାଉଣ୍ଡରେ କିନ୍ତୁ ସ୍ଥିତି ସଙ୍ଗୀନ। ରାସ୍ତା ହେଲା ପରେ, ରାସ୍ତା ବର୍ଷେ ପରେ ସେ ଗଛକୁ ଲଗେଇଲେ, ତାପରେ ଗଛକୁ ସରକାର କିଛି ଜାଗରୁତ ନେଲେ ନାହିଁ। ଯେଉଁ ଜାଲି ଜାଗା ଢାପିଥିଲେ ସେଇଟା ମଧ୍ୟ କିଏ କୁଆଡ଼େ କ'ଣ କଲେ ମାନେ ଦେଖାଶୁଣା କରୁନାହାନ୍ତି। ଆଉ ମଧ୍ୟ ଏବେ ଆମର ଗାଁ ପାଖରେ ଗୋଟେ ଗୁମି ମଉଜା ଭିତରେ ଗୋଟେ ଗଛ ଲଗା ଚାଲିଛି ଜଙ୍ଗଲ ଭିତରେ, ସେଇଟା ମଧ୍ୟ ଦେଖାଶୁଣା ଯଦି ନ କରିବେ, ଗଛ ଲଗେଇକିରି କିଛି ଲାଭ ନାହିଁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ସରକାରରେ କିଛି ଲାଭ ନାହିଁ। ଜାଗ୍ରତ କରିବେ ବୋଲି ଗଛ ଲଗେଇବେ, ଜାଗ୍ରତ ନ କରିପାରିଲେ କାହିଁକି ଗଛ ଲଗାଉଛନ୍ତି? ବେକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି, ନହେଲେ ରାସ୍ତା ବିଚାର ହେଲେ ସେ ଟଙ୍କାଟା ଦେଲେ ହେଲେ ସରକାର ହେଲେ କେଉଁ ପକ୍ଷରୁ ହେଲେ ଲୋକ ଯିବା ଆସିବା କଲେ ଭଲ ହୁଅନ୍ତା। ଏଇଟା 2 ବର୍ଷ ପୂର୍ବରୁ ଲାଗିଥିଲା ଗଛ, କିନ୍ତୁ ଆଜିର ଡେଟ୍ରେ ଗୋଟେ ବି ଗଛ ନାହିଁ। ଆଉ କୁ ଗାଁ ମାରେ ଗୋଟେ 2ଟା ଏମିତି ଗଛ ଅଛି, ଆଉ ତା'ର ବି ଗଛର ରୀତି କେମିତି କିଛି ବି ନାହିଁ। ଆମ ପଇସା ନେଇକରି ସରକାର ଗଛ ଲଗାଉଛି, କିନ୍ତୁ ସେଇଟା ରକ୍ଷଣାବେକ୍ଷଣ ଠିକ୍ରେ ମଧ୍ୟ କରିଦେଉନାହାନ୍ତି। ସେଥିପାଇଁ ଯଦି ସେଇଟା ଠିକ୍ରେ ଲଗେଇବେ ତ ଭଲ କଥା, ଯଦି ନ ଲଗେଇ ପାରିବେ ତାହେଲେ ସେଇଟା ନ ଲଗେଇକି ପଇସାଟା ବେକାରେ ଯେଉଁ ଜାଗାରେ ଆସିବା କଥା ସେଟାକୁ ଫେରାଇ ଦିଅନ୍ତୁ। ବଡ଼ ପ୍ରଶ୍ନ, ପ୍ରତିବର୍ଷ ବନୀକରଣ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସେ ସବୁ ଗଛ ଯାଉଛି କୁଆଡ଼େ? କାହିଁକି ରକ୍ଷଣାବେକ୍ଷଣରେ ଅବହେଳା କରୁଛି ବନ ବିଭାଗ? କୋଟି କୋଟି ଟଙ୍କା ପାଣିରେ ପଡ଼ିବା ପାଇଁ ଦାୟୀ କିଏ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।